ଭାରतर राष्ट्रीय ध्वजा ବା ନ୍ୟାସନାଲ୍ ଫ୍ଲାଗ୍ ତ୍ରିରଙ୍ଗା ପତାକା। ଆପଣ ଜାଣିଛନ୍ତି କି କେବେ କିଏ କେଉଁ ଉଦ୍ଦେଶ୍ୟରେ ଏହାକୁ ଡିଜାଇନ୍ କରିଥିଲେ? ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ହିଷ୍ଟ୍ରିକୁ। 1920 ଯେବେ ସମଗ୍ର ଭାରତରେ ନନ୍ କୋଅପରେସନ୍ ମୁଭମେଣ୍ଟ ଚାଲିଥିଲା, ମହାତ୍ମା ଗାନ୍ଧୀ ପ୍ରତ୍ୟେକ ରାଜ୍ୟକୁ ଭିଜିଟ୍ କରି ଦେଶବ୍ୟାପୀ ଆନ୍ଦୋଳନକୁ ଏନକରେଜ୍ କରୁଥିଲେ। 1921 ଯେବେ ବିଜୟୱାଡ଼ାକୁ ଭିଜିଟ୍ କରିଥିଲେ ସାର୍ ପିଙ୍ଗାଲି ଭେଙ୍କୟା, ଯିଏକି ଆନ୍ଧ୍ରପ୍ରଦେଶର ଜଣେ ନ୍ୟାସନାଲ୍ ଫ୍ରିଡମ୍ ଫାଇଟର ରୂପେ ପରିଚିତ, ଗୋଟେ ଫ୍ଲାଗ୍ ଡିଜାଇନ୍ କରି ମହାତ୍ମା ଗାନ୍ଧୀକୁ ନ୍ୟାସନାଲ୍ ଫ୍ଲାଗ୍ର ମାନ୍ୟତା ଦେବାକୁ ରେକମେଣ୍ଡ କରିଥିଲେ। କେବଳ କେଶରୀ ରଙ୍ଗ ଏବଂ ସବୁଜ ରଙ୍ଗ ହିଁ ଥିଲା। ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିରେ ଲର୍ଡ କର୍ଜେନ୍ ଭାରତରେ ହିନ୍ଦୁ ମୁସଲିମମାନଙ୍କ ମଧ୍ୟରେ ବିଭେଦତା ସୃଷ୍ଟି କରିସାରିଥିଲେ। ତେଣୁ ଏହି ସବୁଜ ରଙ୍ଗ ଏବଂ କେଶରୀ ରଙ୍ଗ ଭାରତରେ ଏକତା, ହିନ୍ଦୁ ମୁସଲିମମାନଙ୍କ ମଧ୍ୟରେ ଏକତାକୁ ଦର୍ଶାଉଥିଲା। ମହାତ୍ମା ଗାନ୍ଧୀ ସେଥିରେ ହ୍ୱାଇଟ୍ ବା ଧଳା ରଙ୍ଗକୁ ଆଡ଼୍ କରିବା ପାଇଁ ପରାମର୍ଶ ଦେଇଥିଲେ। ଫାଇନାଲି 22 ଜୁଲାଇ 1947ରେ ଆମର ନ୍ୟାସନାଲ୍ ଫ୍ଲାଗ୍ର ମାନ୍ୟତା ପାଇଲା। କେଶରୀ ରଙ୍ଗ ଯାହା ଆମ ମାତୃଭୂମିର ବୀରତ୍ୱ, କର୍ମ ଏବଂ ବଳିଦାନକୁ ଦର୍ଶାଇଥାଏ। ଧଳା ରଙ୍ଗ ସତ୍ୟ, ଶାନ୍ତି, ପବିତ୍ରତାକୁ ଦର୍ଶାଇଥାଏ। ସବୁଜ ରଙ୍ଗ ଆମର ସମୃଦ୍ଧି, ବିକାଶ ଏବଂ ସୁନ୍ଦରତାକୁ ବୁଝାଇଥାଏ। ମଝିରେ ଥିବା ନେଭି ବ୍ଲୁର ଚକ୍ରଟି ନିରବଚ୍ଛିନ୍ନ ପ୍ରଗତିଶୀଳତାକୁ ବୁଝାଇଥାଏ।